ନମସ୍କାର ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ବୃଷ ରାଶି 2024 ବାର୍ଷିକ ରାଶିଫଳ ଆପଣଙ୍କର କେମିତି ଯିବ। ତେବେ 2024 ଆଗକୁ ତ ଆସୁଛି, ମନରେ ନିଶ୍ଚିନ୍ତ ଭାବରେ ଉତ୍ସାହ ଉଦ୍ଦୀପନା ନେଇକି ଆସୁଛି। ତେବେ ଆପଣଙ୍କର ରାଶିରେ ଏଇଟା ଆପଣଙ୍କର ଶୁଭ ଫଳ ଦେବ ନା କିଛି ପ୍ରୋବ୍ଲେମ୍ ନେଇକି ଆସୁଛି ଏଇ ବର୍ଷ? ତେବେ ଆମ ସହିତ ନିଶ୍ଚିନ୍ତ ଭାବରେ ଜଡ଼ିତ ହୋଇଥାନ୍ତୁ। ବୃଷ ରାଶି ଆପଣଙ୍କର ଯେତେବେଳକୁ ବାର୍ଷିକ ରାଶିଫଳ ଆମେ ଆରମ୍ଭ କରିବା, ବୃଷ ରାଶିରେ ମୁଁ ଗୋଟେ କଥା କହୁଛି, ଆପଣଙ୍କର ବୃହସ୍ପତି ଏଇ ବର୍ଷ ଆପଣଙ୍କର ମେ ମାସ ପର୍ଯ୍ୟନ୍ତ ରହିଛି ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ଏବଂ ଆପଣଙ୍କର ରହିଛି ପଞ୍ଚମ କ୍ଷେତ୍ରରେ କେତୁଙ୍କର ସ୍ଥିତି। ମେ ମାସ ପରେ ଆପଣଙ୍କର ବୃହସ୍ପତି ଆପଣଙ୍କର ଜନ୍ମ ରାଶିକୁ ଆସିଯିବ ଏବଂ ବୃହସ୍ପତି ଜନ୍ମ ରାଶିରେ ଆସିଲେ ଦ୍ୱାଦଶ ରାଶି ଠାରୁ ନିଶ୍ଚିନ୍ତ ଭାବରେ ଟିକେ ଶୁଭ ଫଳ ମଧ୍ୟ ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ରାଶିଫଳ ଅନୁଯାୟୀ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ବୃହସ୍ପତି ମାନସିକ ଅସ୍ଥିରତା ଆପଣଙ୍କର ବଢ଼େଇ ଦେବାର ସମ୍ଭାବନା ମଧ୍ୟ ରଖିଥାଏ। ତେବେ ଏଇ ବର୍ଷର ଆରମ୍ଭରୁ ଆମେ ଦେଖିବା ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଗତି କୁଆଡ଼େ ଯାଉଛି। ଶିକ୍ଷା କ୍ଷେତ୍ରରେ ଆମେ ଦେଖିବାକୁ ଯିବା ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର, ମୁଁ ଯେମିତି ଆଗରୁ କହିଛି, ଦଶମ କ୍ଷେତ୍ରଟାକୁ ଆମର କୁହାଯାଏ ହାୟର ଷ୍ଟଡିଜ୍ ଏବଂ ପଞ୍ଚମ କ୍ଷେତ୍ରଟାକୁ ଆମର କୁହାଯାଏ ଲୋ ଷ୍ଟଡିଜ୍। ତେବେ ଲୋ ଷ୍ଟଡିଜ୍କୁ ଆମେ ଯଦି ଦେଖିବାକୁ ଯିବା, ଏଇ ବର୍ଷ ଶିକ୍ଷାର୍ଥୀମାନେ ଅପ୍ ଟୁ 12 କ୍ଲାସ୍ ପର୍ଯ୍ୟନ୍ତ ମାନସିକ କ୍ଷେତ୍ରରେ ବିଚଳତା ରହିବେ। କାହିଁକି ନା ଆପଣଙ୍କର ପଞ୍ଚମ କ୍ଷେତ୍ରରେ କେତୁଙ୍କର ସ୍ଥିତି ରହିଯାଇଛି। ମୁଣ୍ଡ ସବୁବେଳେ ବିଚଳିତ। କେତୁଙ୍କର ଯେମିତି ମୁଣ୍ଡ ନାହିଁ, ସେ କ'ଣ କରୁଛି କ'ଣ ନାହିଁ ଜାଣିପାରେନି। ସେଥିପାଇଁ ଆପଣଙ୍କର ଯେଉଁମାନେ 12 କ୍ଲାସ୍ ପର୍ଯ୍ୟନ୍ତ ବିଦ୍ୟାର୍ଥୀ ଅଛନ୍ତି, ମାଇଣ୍ଡ ବହୁତ ଅପସେଟ୍ ହେବ, ଫ୍ଲକ୍ଚୁଏଟ୍ କରିବ। ଆପଣଙ୍କର ସର୍ପିଳ ଗତିରେ ଆପଣଙ୍କର ଲାଇଫଟାକୁ ମାନେ ଏଜୁକେସନଟା ଯିବା ଭଳିଆ ଲାଗିବ। ମାତ୍ର ହାୟର ଏଜୁକେସନ୍ ଯେଉଁମାନେ ଅଛନ୍ତି, କର୍ମସ୍ଥାନରେ ଆପଣଙ୍କର ଶନିଙ୍କର ସ୍ଥିତି ହାୟର ଏଜୁକେସନ୍ କ୍ଷେତ୍ରରେ ଏଇଟା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ନେଇକି ଆସୁଛି। ଯେଉଁମାନେ ହାୟର ଏଜୁକେସନ୍ କରିବାକୁ ଚାହୁଁଛନ୍ତି, ରିସର୍ଚ୍ଚ ଲାଇନରେ ମେନ୍ ଯିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଇକୋନୋମିକ୍ସ ନେଇକି ମଧ୍ୟ ପଢ଼ିବାକୁ ଚାହୁଁଛନ୍ତି, ଆପଣଙ୍କର କେଉଁ ମେସିନାରୀ ପାର୍ଟ ନେଇକି ମଧ୍ୟ ପଢ଼ିବାକୁ ଚାହୁଁଛନ୍ତି, ଏଇଟା ଆପଣଙ୍କ ପାଇଁ ବହୁତ ବେଷ୍ଟ ପିରିୟଡ଼ ରହିଛି ହାୟର ଏଜୁକେସନ୍ ପାଇଁ। ଆପଣଙ୍କର ହାୟର ଏଜୁକେସନରେ ମାତ୍ର ଯେଉଁମାନେ ବାହାରକୁ ଯିବାକୁ ଟ୍ରାଏ କରୁଛନ୍ତି, ତାଙ୍କ ପାଇଁ ତ ଏତେ ସୁବିଧାଜନକ ନୁହେଁ ଏଇ ବର୍ଷଟା। ମାତ୍ର ଆମ ଦେଶ ଭିତରେ ଆପଣଙ୍କର ଗ୍ରୋଥ୍ କରେଇ ପାରିବେ, ରିସର୍ଚ୍ଚ ଉପରେ ଯାଇପାରିବେ। କୌଣସି ମେଡ଼ିକାଲ ଲାଇନଟା, ମେଡ଼ିକାଲ ସେକ୍ଟରରେ ଯେଉଁମାନେ ଯିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଟିକିଏ ଅସୁବିଧାଜନକ ହେଇପାରେ। ନଚେତ୍ ମେଡ଼ିକାଲ ରିଲେଟେଡ଼ ଲାଇନକୁ ଛାଡ଼ିଦେଲେ ଅନ୍ୟାନ୍ୟ ସବୁ ଲାଇନ୍ ଆପଣଙ୍କର ହାୟର ଏଜୁକେସନ୍ ପାଇଁ ଏଇ ପିରିୟଡ଼ଟା ବହୁତ ବଢ଼ିଆରେ ରହିଛି। ମେ ମାସ ପରେ ମେଡ଼ିକାଲ ପାଇଁ ଯେଉଁମାନେ ଏଣ୍ଟ୍ରାନ୍ସ ପାଇଁ ଟ୍ରାଏ କରୁଛନ୍ତି, ମେ ମାସ ପରେ ହେବାର ସମ୍ଭାବନା ଯୋଗଟା ରହିଛି। ମାତ୍ର ଏଜୁକେସନରେ ଆପଣଙ୍କର ଆଉଟ୍ ଅଫ୍ ଷ୍ଟେଟ୍ ପାଠ ପଢ଼ିବାର ଯୋଗ ମଧ୍ୟ ଦେଖାଦେଉଛି। ତେବେ ଏଜୁକେସନ୍ ତ ଗଲା ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ବିବାହ କ୍ଷେତ୍ରରେ। ମୁଁ ଆଗରୁ ଯେମିତି କହିଛି, ଆପଣଙ୍କର ସେଭେନ୍ଥ ପ୍ଲେସ୍ଟାକୁ ଆମର କୁହାଯାଏ ବିବାହ କ୍ଷେତ୍ର। ଜୀବନ ସଙ୍ଗିନୀ, ଆପଣଙ୍କର ଜୀବନ ସାଥୀଙ୍କର ପ୍ଲେସ୍ ହେଉଛି ଆପଣଙ୍କର ସପ୍ତମ କ୍ଷେତ୍ର। ସପ୍ତମ କ୍ଷେତ୍ରରେ ଆପଣଙ୍କର ରହିଛି ବୁଧ ଏବଂ ଶୁକ୍ର ଯୁକ୍ତ ହେଇକି। ସପ୍ତମ କ୍ଷେତ୍ରରେ ଶୁକ୍ର ଯୁକ୍ତ ହେଇକି, ବୁଧ ଯୁକ୍ତ ହେଇକି ସପ୍ତମ କ୍ଷେତ୍ରରେ ଯେହେତୁ ରହିଛି, ଏଇ କ୍ଷେତ୍ର ଏଇ ବର୍ଷ ଆପଣଙ୍କର ବିବାହ ଯୋଗଟା ପ୍ରାୟ ମେ ମାସ ପରେ, ଆପଣଙ୍କର ବିବାହଟା ମେ ମାସରୁ ଆପଣଙ୍କର ନେକ୍ସଟ ମେ ମାସ ଭିତରେ ଆପଣଙ୍କର ହେବାର, ମାନେ ଡିସେମ୍ବର ଭିତରେ, ଆପଣଙ୍କର 2024 ଡିସେମ୍ବର ଭିତରେ ହେବାର ସମ୍ଭାବନା ଯୋଗ ବହୁତ ପରିମାଣର ରହିଛି। ବିବାହ କାର୍ଯ୍ୟ ଯଦି ଲେଟ୍ ମଧ୍ୟ ହୋଇଛି ଆଗ, ଏବେ ଆପଣଙ୍କର ସ୍ଥିର ହୋଇଯିବ ବିବାହ ଏବଂ ବୈବାହିକ ଜୀବନ, ଯେଉଁମାନଙ୍କର ବିବାହ ଅଲରେଡ଼ି କରିଦେଇଛନ୍ତି, ବୈବାହିକ ଜୀବନ ନିଶ୍ଚିନ୍ତ ଭାବରେ ବହୁତ ସ୍ମୁଥଲି ଚାଲିବ। ସପ୍ତମରେ ଶୁକ୍ର ଥିଲେ କ'ଣ ହୁଏ? ଆପଣଙ୍କର ଜୀବନ ସାଥୀଙ୍କ ସହିତ ପ୍ରେମ ଭାବଟା ଆପଣଙ୍କର ବହୁତ ବଢ଼ିଆରେ ଥାଏ। ଆଫ୍ଟର ମ୍ୟାରେଜ୍ ଆପଣଙ୍କର ଲଭ୍ଟା ଆରମ୍ଭ ହୁଏ। ତେଣୁ ନିଶ୍ଚିନ୍ତ ଭାବରେ ଯେଉଁମାନଙ୍କର ବିବାହ କାର୍ଯ୍ୟ ହେଇପାରିନି, ବ୍ୟସ୍ତ ହୁଅନ୍ତୁନି। ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ନିଶ୍ଚିନ୍ତ ଭାବରେ ଏହି ବର୍ଷ ମେ ମାସରୁ ଡିସେମ୍ବର ମାସ ମଧ୍ୟରେ ବିବାହ ବହୁ ପରିମାଣର ହେବାର ସମ୍ଭାବନା ଯୋଗ ଦେଖାଦେଉଛି। ମାତ୍ର ଆପଣଙ୍କର ଯଦି ବିବାହରେ ତେବେ ମଧ୍ୟ କିଛି ବାଧାବିଘ୍ନ ଆସୁଛି, ଛୋଟିଆ ଟିପ୍ସ ଆପଣଙ୍କୁ କହୁଛି। ଆପଣଙ୍କର ବେଡ୍ ତଳେ କୌଣସି ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ସାମାନ ରଖନ୍ତୁ ନାହିଁ। କିମ୍ବା ବେଡ୍ ତଳେ ବହୁତ ଲୋକ କ'ଣ କରନ୍ତି, ଝାଡ଼ୁ ରଖିଦେଇଥାନ୍ତି, ସେଇଟାକୁ ମଧ୍ୟ ରଖିବେ ନାହିଁ। ଆପଣଙ୍କର ତେବେ ଦେଖିବେ ବିବାହ ଆପଣଙ୍କର ବହୁତ ଜଲ୍ଦି ଆପଣଙ୍କର ହୋଇଯିବ ଏବଂ ପ୍ରାୟତଃ ଘରଠାରୁ ଦକ୍ଷିଣ ଦିଗରେ ବିବାହ କାର୍ଯ୍ୟଟା ଆପଣଙ୍କର ସମ୍ପନ୍ନ ରହିବ ଏବଂ ବିବାହ ପରେ ଆପଣଙ୍କର ଉନ୍ନତି ଆସିବ। କାହିଁକିନା ବୁଧ ଶୁକ୍ର ଯେହେତୁ ଏକା ସାଥେ ଅଛନ୍ତି, ଯେଉଁ ଜାତକରେ ମଧ୍ୟ ବୁଧ ଶୁକ୍ର ଏକାଠି ଥାନ୍ତି, ତାଙ୍କର ଆଫ୍ଟର ମ୍ୟାରେଜ୍ ଲାଇଫଟା ଗ୍ରୋଥ୍ ହେଇଥାଏ। ତେଣୁ ଆପଣଙ୍କର ବିବାହ ପରେ ଲାଇଫଟା ଗ୍ରୋଥ୍ ହେବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ତାପରେ ଆସିବା ଫାଇନାନ୍ସ ମ୍ୟାଟରକୁ। ଫାଇନାନ୍ସ ମ୍ୟାଟରରେ ଆମେ ଯଦି ଦେଖିବାକୁ ଯିବା, ବର୍ତ୍ତମାନ ମେ ମାସ ପର୍ଯ୍ୟନ୍ତ ପିରିୟଡ଼ଟା ଟିକେ ଭଲ ନାହିଁ। ମେ ମାସ ପର୍ଯ୍ୟନ୍ତ ଆପଣଙ୍କର କ'ଣ ହେଉଛି? ଦ୍ୱାଦଶ କ୍ଷେତ୍ରରେ ବୃହସ୍ପତି ରହିଯାଇଛନ୍ତି। ବୃହସ୍ପତି ଦ୍ୱାଦଶ କ୍ଷେତ୍ରରେ ଥିଲେ ଅର୍ଥ ବ୍ୟୟ କରିବାର ସମ୍ଭାବନା ଯୋଗ ରହିଥାଏ ଏବଂ ଆପଣଙ୍କର ଲାଭାଧିପତି ମଧ୍ୟ ଦ୍ୱାଦଶ କ୍ଷେତ୍ରରେ ରହିଛନ୍ତି। ଲାଭ ହେବା ବଦଳରେ କ୍ଷତି ହେବାର ସମ୍ଭାବନା ଯୋଗଟା ରହିଛି। ତେଣୁ ଫାଇନାନ୍ସ ମ୍ୟାଟରରେ ମେ ମାସ ପର୍ଯ୍ୟନ୍ତ କେୟାରଫୁଲି ଇନଭେଷ୍ଟ କରନ୍ତୁ। ଯଦି ଆପଣଙ୍କର ଅର୍ଜେଣ୍ଟ ପଡ଼ୁଛି, କାଠାରୁ ଲୋନ୍ ନେବାକୁ ଚାହୁଁଛନ୍ତି, ବ୍ୟାଙ୍କ ଲୋନ୍ ନିଅନ୍ତୁ ପଛେ, ପର୍ସନାଲ ଲୋନ୍ କାଠାରୁ ନିଅନ୍ତୁ ନାହିଁ। ଫାଇନାନ୍ସ ମ୍ୟାଟରରେ କୌଣସି ଇନଭେଷ୍ଟ କରୁଛନ୍ତି, କେୟାରଫୁଲି ଇନଭେଷ୍ଟ କରନ୍ତୁ, ସେ ଗାଡ଼ି ହେଉ ବା ଜମି ହେଉ କିମ୍ବା ଘର ମଧ୍ୟ ହେଉ। ଆପଣଙ୍କର ମେ ମାସ ପରେ ଇନଭେଷ୍ଟ କରିବେ, ତାହାର ରିଟର୍ନ ଆପଣ ବହୁତ ଷ୍ଟ୍ରଙ୍ଗଲି ପାଇବେ। ମେ ମାସ ପୂର୍ବରୁ ଆପଣ ଇନଭେଷ୍ଟ କରିବେ, ପ୍ରୋବ୍ଲେମେଟିକ୍ରେ ପଡ଼ିଯାଇପାରନ୍ତି। ଆପଣଙ୍କର ଏକାଦଶରେ ରାହୁ, କୁହନ୍ତି କାନ୍ଧରେ ଲକ୍ଷ୍ମୀ ଥାଏ। ଏକାଦଶରେ ରାହୁଙ୍କର ସ୍ଥିତି ଆପଣଙ୍କର ଦ୍ୱାଦଶ, ଆପଣଙ୍କର ପୂର୍ବରୁ ଯେଉଁ ଏଇ ଯେଉଁ 23 ମସିହାଟା ଯେଉଁ ଦ୍ୱାଦଶ ରାହୁ ଆପଣଙ୍କର ଖର୍ଚ୍ଚାନ୍ତ, ମାନସିକ ଅଶାନ୍ତି ଯେଉଁ କରେଇ ଦେଇଥିଲା, ଏକାଦଶରେ ରାହୁ ଆପଣଙ୍କର ଯେହେତୁ ରହିଛି, ଆପଣଙ୍କର ବର୍ଷ ଯାକ ରହିଛି, ଆପଣଙ୍କର ନିଶ୍ଚିନ୍ତ ଭାବରେ ଯେକୌଣସି ରୋଜଗାରର ପନ୍ଥା ବାଛିବେ, ସେଇଥିରୁ ଆପଣଙ୍କର ଆୟର ସ୍ରୋତ ବଢ଼ିବ ଏବଂ ଲାଭ ମଧ୍ୟ କରେଇଦେବ। ଇନଭେଷ୍ଟମେଣ୍ଟଟାକୁ କେୟାରଫୁଲି, ଆଉ ଥରେ କହି ରଖୁଛି ଦର୍ଶକ ବନ୍ଧୁ, ଇନଭେଷ୍ଟମେଣ୍ଟଟାକୁ କେୟାରଫୁଲି ମେ ମାସ ପର୍ଯ୍ୟନ୍ତ କରିବେ। ମେ ମାସ ପରେ ବହୁତ ସୁନ୍ଦର ଇନଭେଷ୍ଟମେଣ୍ଟ ରହିବ। ମାତ୍ର ଆପଣଙ୍କର ଲାଭ କ୍ଷେତ୍ରରେ ଯେହେତୁ ରାହୁଙ୍କର ସ୍ଥିତି, ଆପଣଙ୍କର ବର୍ଷ ଯାକ ଆପଣଙ୍କର ଇନକମ୍ ସୋର୍ସଟା ବଢ଼ି ବଢ଼ି ଯିବ। ଆପଣଙ୍କର ଗୋଟେ ସୋର୍ସ ଅଫ୍ ଇନକମ୍ ଅଛି, ଏଇ ବର୍ଷ ଆପଣଙ୍କ ଦୁଇ ତିନିଟା ସୋର୍ସ ଅଫ୍ ଇନକମ୍ ବାହାରି ଯାଇପାରେ। ମୋଟାମୋଟି ଦେଖିବାକୁ ଗଲେ ଭଲ ଅଛି ଫାଇନାନ୍ସ ମ୍ୟାଟରଟା। ବେପାର କଥାକୁ ଆସିବା, ବିଜନେସ୍ ଯେଉଁଟାକୁ ଆପଣ କହୁଛନ୍ତି। ବିଜନେସ୍ ମ୍ୟାଟରକୁ ଆମେ ଯଦି ଆସିବା, ମୁଁ ଏଗେନ୍ କହିଛି, ସପ୍ତମ କ୍ଷେତ୍ରଟାକୁ ଆମର କୁହାଯାଏ ସ୍ପାଉସ୍, ଡେଲି ବିଜନେସ୍, ଇନଲସ୍ ବୋଲିକିରି କୁହାଯାଏ। ତେଣୁ ଆପଣଙ୍କର ସପ୍ତମ କ୍ଷେତ୍ରରେ ଏଇ ବର୍ଷର ଆରମ୍ଭରୁ ବୃହସ୍ପତି ଶୁକ୍ରଯୁକ୍ତ ହେଇକି ରହିଛନ୍ତି। ସପ୍ତମାଧିପତି ନିଜେ ରହିଛନ୍ତି ରବିଯୁକ୍ତ ହେଇକି ଆପଣଙ୍କର। ତେଣୁ ଆପଣଙ୍କର ବେପାର କ୍ଷେତ୍ରରେ ଆମେ ଯଦି ଦେଖିବାକୁ ଯିବା, ଯେଉଁମାନେ ଜମିବାଡ଼ି ରିଲେଟେଡ୍ ବିଜନେସ୍ କରୁଛନ୍ତି, ତାଙ୍କ ପାଇଁ ବହୁତ ସୁନ୍ଦର ଗ୍ରୋଥ୍ ହେବାର ସମ୍ଭାବନା ଯୋଗ ରହିଛି। ଯେଉଁମାନଙ୍କର ଆପଣଙ୍କର ପ୍ରସାଧନ ସାମଗ୍ରୀ କିମ୍ବା ଡ୍ରେସ୍ ବିଜନେସ୍ କିମ୍ବା ଆପଣଙ୍କର ମିଡ଼ିଆ ଲାଇନ୍ର ବିଜନେସ୍, ୟୁଟ୍ୟୁବର ହେଇଥାନ୍ତୁ, ସେଇ କ୍ଷେତ୍ରରେ ମଧ୍ୟ ଆପଣଙ୍କର ବିଜନେସ୍ଟା ବହୁତ ସୁନ୍ଦର ଗ୍ରୋଥ୍ ହେବାର ସମ୍ଭାବନା ଯୋଗ ରହିଛି। ମାତ୍ର ବ୍ୟବସାୟ ଆପଣ ତ କରୁଛନ୍ତି, ଠିକ୍ ଅଛି, ଆପଣଙ୍କର ମେ ମାସ ପୂର୍ବରୁ ହଠାତ୍ କିଛି ଅଫର୍ ଆସିପାରେ, ଯେଉଁଟାକି ନୂତନ ବ୍ୟବସାୟ କରିବା ନେଇକି। ସେଇଟାକୁ ଆପଣ ଟିକେ ଗଡ଼େଇ ଦେବେ। ଜୁନ୍ ଜୁଲାଇ ପରେ ଆପଣ ନୂତନ ବ୍ୟବସାୟ କିଛି ଆରମ୍ଭ କରିବେ, ସେଇଥିରେ ଆପଣ ଗ୍ରୋଥ୍ ପାଇବେ। କୌଣସି ଭୂମି ରିଲେଟେଡ୍ ବିଜନେସ୍ ବି, ଆପଣଙ୍କର ଚାଷବାସ ହଉ, କନଷ୍ଟ୍ରକ୍ସନ୍, ଭୂମି ଉପରେ କନଷ୍ଟ୍ରକ୍ସନ୍ ହଉ କିମ୍ବା ଭୂମି, ଟୋଟାଲ ଭୂମି କିଣା ବିକା କରିକି ହଉ, ଏଇଥିରେ ଆପଣଙ୍କର ଯେଉଁ ବିଜନେସଟା ଗ୍ରୋଥ୍ କରିବ, ସେଇଟା ଆପଣଙ୍କର ବହୁତ ସୁନ୍ଦର ଭାବରେ ଗ୍ରୋଥ୍ କରିବାର ରହିଛି। ହୋଟେଲ ବିଜନେସ୍, ରେଷ୍ଟୁରାଣ୍ଟ ବିଜନେସ୍ ଏଇ ବର୍ଷ ଆପଣଙ୍କର ଭଲ ଗ୍ରୋଥ୍ କରିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ନେକ୍ସଟ ଆସିବା ଆମର କ୍ୟାରିୟର ମ୍ୟାଟରରେ। ଆପଣଙ୍କର ଦର୍ଶକ ବନ୍ଧୁ ଜାଣିଛନ୍ତି, ଦଶମ କ୍ଷେତ୍ରଟାକୁ ତ ଆମର କର୍ମକ୍ଷେତ୍ର ବୋଲିକିରି କୁହାଯାଏ। କ୍ୟାରିୟର ଗ୍ରୋଥ୍ କରିବାକୁ ଆମର କର୍ମକ୍ଷେତ୍ରଟାକୁ ହିଁ ଦେଖା ଦେଇଥାଏ। ଆପଣଙ୍କର କର୍ମକ୍ଷେତ୍ରରେ ଶନିଙ୍କର ସ୍ଥିତି ଯେହେତୁ ରହିଛି, ଶନିର କାମ ହେଲା ସ୍ଲୋ ପ୍ରୋଗ୍ରେସ୍, ଶନେଇ ଶନେଇ। ଶନିଙ୍କର କାମ ହେଲା ଶନେଇ ଶନେଇ। ଶନି ଯେଉଁ କ୍ଷେତ୍ରରେ ଥାଏ, ସେଇ କ୍ଷେତ୍ରଟାକୁ ସ୍ଲୋଲି ପ୍ରୋଗ୍ରେସ୍ କରିଥାଏ। ତେଣୁ ଆପଣଙ୍କର ଏଇ ଯେଉଁ ବର୍ଷଟା ଯେଉଁ ପ୍ରୋଗ୍ରେସ୍ କରିବେ କର୍ମକ୍ଷେତ୍ରରେ, ଆପଣଙ୍କର କ୍ୟାରିୟରକୁ ନେଇକି ସ୍ଲୋ ପ୍ରୋଗ୍ରେସ୍ ରହିବ, ମାତ୍ର ଷ୍ଟେଡି ପ୍ରୋଗ୍ରେସ୍ ରହିବ। ଆପଣଙ୍କର ବେଶୀ ଜବ୍ ଚେଞ୍ଜ ଆପଣଙ୍କର ଏଇ ପିରିୟଡ଼ଟା ଟିକେ କରନ୍ତୁ ନାହିଁ। ଯେଉଁଥିରେ ଅଛନ୍ତି, ଆପଣଙ୍କର ସେଇଥିରେ ଆଗକୁ ଧୀରେ ଧୀରେ ବଢ଼ିବାକୁ ଟ୍ରାଏ କରନ୍ତୁ। କିନ୍ତୁ ଶେଷରେ ଦେଖିବେ ଆପଣ ଜିତିଛନ୍ତି। ଯଦି ଆପଣ ସ୍ଲୋଲି ଆପଣ ଗତି କରୁଛନ୍ତି, ଦେଖିବେ ଆପଣ ଜିତୁଛନ୍ତି। ଯେଉଁମାନେ ଆପଣଙ୍କର related to mining, related to ଆପଣଙ୍କର engineering, computer engineering, automobile engineering, ତାଙ୍କ ପାଇଁ ଏହି ପିରିୟଡ଼ଟା ବହୁତ ସୁନ୍ଦର ରହିଛି କ୍ୟାରିୟରରେ। ଏବଂ ଯେଉଁମାନେ ପ୍ରାୟତଃ ବିଦେଶ ଯିବାକୁ ମଧ୍ୟ ଟ୍ରାଏ କରୁଛନ୍ତି କ୍ୟାରିୟରକୁ ନେଇକି, ଆପଣଙ୍କର IT ଲାଇନରେ ଯେଉଁମାନେ ଜବ୍ କରୁଛନ୍ତି କିମ୍ବା ବ୍ୟାଙ୍କିଂ ସେକ୍ଟରରେ ଯେଉଁମାନେ ଜବ୍ କରୁଛନ୍ତି, ତାଙ୍କର ବିଦେଶ ଯିବା ପାଇଁ ଟ୍ରାଏ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଏହି ବର୍ଷ ଆପଣଙ୍କର ବିଦେଶକୁ ଗମନ ମଧ୍ୟ କରିପାରନ୍ତି। ମାତ୍ର ସେପ୍ଟେମ୍ବରରୁ ଡିସେମ୍ବର ମାସ ମଧ୍ୟରେ ଆପଣ ଯିବାର ସମ୍ଭାବନା ଯୋଗ ଦେଖାଦେଉଛି। ଏବେ ପିରିୟଡ଼ଟା ଟିକେ ଯେହେତୁ ଭଲ ନାହିଁ, ଏବେ ତ ଯାଇପାରିବାର ସମ୍ଭାବନା ଥିଲେ ମଧ୍ୟ କିଛି ନା କିଛି ପ୍ରୋବ୍ଲେମ୍ ଆସିଯିବ। ଯେମିତି ଭିସା ପ୍ରୋବ୍ଲେମ୍ ହେଲା, ପାସପୋର୍ଟ ଅଫିସରୁ କିଛି ପ୍ରୋବ୍ଲେମ୍ ହେଇଗଲା। ତେଣୁ ସେପ୍ଟେମ୍ବରରୁ ଡିସେମ୍ବର ମାସ ଭିତରେ ଆପଣଙ୍କ ବାହାରକୁ ଯଦି ଯାଇକି କ୍ୟାରିୟର ଗ୍ରୋଥ୍ କରିବାକୁ ଚାହୁଁଛନ୍ତି, ସେଇ ପିରିୟଡ଼ଟା ଆପଣଙ୍କର ବହୁତ ସୁନ୍ଦର ଭାବରେ ହେବାକୁ ଯାଉଛି। ତାପରେ ଆସିବା ପ୍ରେମ ମ୍ୟାଟରରେ। ପ୍ରେମ ମ୍ୟାଟରରେ ଯଦି ଆମେ ଦେଖିବାକୁ ଯିବା ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରେମ ମ୍ୟାଟର ଏହି ବର୍ଷ ଏତେ ଖାସ୍ ନାହିଁ। ତେଣୁ ଆପଣଙ୍କର ପ୍ରଥମ କଥା ହେଲା, ପ୍ରେମ ମ୍ୟାଟର ଯଦି ଆପଣଙ୍କର ମାନେ କୌଣସି ପ୍ରକାରର ରିଲେସନସିପ୍ରେ ବ୍ରେକଅପ୍ ହେବାର ଚାନ୍ସେସ୍ ଟିକେ ରହୁଛି। ତେଣୁ ଜଗି ରଖି ଏଇ ପିରିୟଡ଼ଟା ଆପଣ ନିଜର ଇମୋସନକୁ ଇନଭେଷ୍ଟ କରନ୍ତୁ। ଆପଣ ତ ଏମିତିରେ ଆପଣଙ୍କର ଇମୋସନଟାକୁ ଜଗି ରଖି ଇନଭେଷ୍ଟ କରନ୍ତି ବୃଷ ରାଶି ମାନେ, କିନ୍ତୁ ଆହୁରି କେୟାରଫୁଲି ରୁହନ୍ତୁ। ନିଜର ଇମୋସନଟାକୁ ଆପଣ ଯେଉଁଠି ଇନଭେଷ୍ଟ କରୁଛନ୍ତି, କେୟାରଫୁଲି ଇନଭେଷ୍ଟ କରନ୍ତୁ, କାହିଁକି ନା ପ୍ରେମ ମ୍ୟାଟରଟା ଏହି ବର୍ଷଟା ଆପଣଙ୍କ ପାଇଁ ଟିକେ ସାମାନ୍ୟ ପ୍ରୋବ୍ଲେମେଟିକ୍ ପିରିୟଡ଼ ହିସାବରେ ରହିଛି। ଆପଣଙ୍କର ମାନସିକ ଦ୍ୱନ୍ଦ୍ୱ ଦେଇକି ଗତି କରିବାର ସମ୍ଭାବନା ଯୋଗ ରହିଛି, କିମ୍ବା ଆପଣଙ୍କର ଭୁଲ ଇନଫର୍ମେସନ୍ ମଧ୍ୟ ଆପଣଙ୍କ ପାଖକୁ ପହଞ୍ଚିପାରେ। ଆପଣଙ୍କ ରିଲେସନସିପ୍ଟାକୁ ନେଇକି ଆପଣ ଭୁଲ ବୁଝାମଣାର ଶିକାର ମଧ୍ୟ ହେବାର ସମ୍ଭାବନା ଯୋଗ ରହିଛି। ମୁଁ କହୁନି ଜଣଙ୍କର ଭୁଲ ଅଛି ବୋଲିକିରି, ଆପଣଙ୍କର ଦୁଇ ଜଣ ଦୁଇ ଜଣଙ୍କ ପ୍ରତି ଆପଣଙ୍କର ରିଲେସନସିପ୍ଟାକୁ ଗ୍ରୋଥ୍ କରିବା ପାଇଁ ଯେଉଁ ବୁଝାମଣା ରହିଛି, ସେଇଥିର ଅଭାବ ଆପଣଙ୍କର ଏହି ବର୍ଷଟା ଆସିଯିବ। ତେଣୁ ପ୍ରେମ ମ୍ୟାଟରରେ ବହୁତ କେୟାରଫୁଲି ମାନେ ରୁହନ୍ତୁ। ଯଦି ଆପଣଙ୍କର ପ୍ରେମଟାକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ଶନି ମନ୍ଦିର ଯାଇକି ଆପଣ ଦର୍ଶ ସରି ଆପଣଙ୍କର ଶିବ ମନ୍ଦିର ଯାଇକି ପ୍ରତ୍ୟେକ ସୋମବାର ଦିନ ଦର୍ଶନ କରନ୍ତୁ। ସେଇଟା ଆପଣଙ୍କ ପାଇଁ ମସ୍ତ ରହିବ। ତାପରେ ଆସିବା ସମ୍ବନ୍ଧ। ସମ୍ବନ୍ଧ ମାନେ ଆପଣଙ୍କର ଅଫିସିଆଲ ସମ୍ବନ୍ଧ ହେଇପାରେ, କିମ୍ବା ଆପଣଙ୍କର ନିଜର କଲିଗ ସହିତ ସମ୍ବନ୍ଧ ହେଇପାରେ, ନିଜର ଜୁନିୟରମାନଙ୍କ ସହିତ, କିମ୍ବା ଆପଣଙ୍କର ଇନଲଜ୍ଙ୍କ ସହିତ, ନଚେତ୍ ଫ୍ୟାମିଲି ସହିତ ସମ୍ବନ୍ଧ। ଆପଣଙ୍କର ଯଦି ଦେଖିବାକୁ ଯିବା, ଆପଣଙ୍କର ସମ୍ବନ୍ଧ ଲାଇନଟା ଆପଣଙ୍କର ଚତୁର୍ଥ କ୍ଷେତ୍ରରୁ ଜଣାପଡ଼େ। ଚତୁର୍ଥ କ୍ଷେତ୍ରରୁ ସମ୍ବନ୍ଧ ଯଦି ଜଣାପଡ଼େ, ସେ ତା ସେଇ କ୍ଷେତ୍ରରେ ଚନ୍ଦ୍ର ଅଛି। ତେଣୁ ଆପଣଙ୍କର ଭ୍ୟାରି କରିବ। ଆପଣଙ୍କର ବର୍ଷର ଆରମ୍ଭରୁ ଆପଣଙ୍କର ଚନ୍ଦ୍ର ଯେହେତୁ ଆପଣଙ୍କର ଚତୁର୍ଥ କ୍ଷେତ୍ରରେ ରହିଯାଇଛି, ଆପଣଙ୍କର ଭ୍ୟାରି କରିବ ଆପଣଙ୍କର ରିଲେସନଟାକୁ। ତେଣୁ ଆପଣଙ୍କର ସମସ୍ତଙ୍କ ସହିତ ଜଗି ରଖି କଥାବାର୍ତ୍ତା କରିବେ। କୌଣସି ପ୍ରକାରର ସାମୟିକ ଭାବରେ ମାନସିକ କ୍ଷେତ୍ରରେ ଦୁଶ୍ଚିନ୍ତା ଗତି କରିବ ଆପଣଙ୍କର ସମ୍ପର୍କକୁ ନେଇକି, କାହିଁକିନା ଆପଣଙ୍କର କିଛି ସମ୍ପର୍କ ଆପଣଙ୍କର ବ୍ରେକ୍ କରିଥାଏ ଦ୍ୱାଦଶ କ୍ଷେତ୍ରରେ ବୃହସ୍ପତି। କିଛି ପୁରାତନ ସମ୍ପର୍କକୁ, ବହୁତ ଘନିଷ୍ଠ ସମ୍ପର୍କ ଆପଣଙ୍କର ବ୍ରେକ୍ କରିଥାଏ ଦ୍ୱାଦଶ କ୍ଷେତ୍ରର ବୃହସ୍ପତି। ତେଣୁ ଦ୍ୱାଦଶ କ୍ଷେତ୍ରରେ ବୃହସ୍ପତି ଆପଣଙ୍କର ତ ଏବେ ରହିଛି ଜାନୁଆରୀ ମାସ ପର୍ଯ୍ୟନ୍ତ, କୌଣସି ସମ୍ପର୍କ ବ୍ରେକ୍ ହେବାର ଚାନ୍ସେସ୍ ରହୁଛି କୌଣସି ମାନେ। କିନ୍ତୁ ଭାଇ ଭଗିନୀମାନଙ୍କ ସହିତ ବହୁତ ସମ୍ପର୍କରେ ବହୁତ ବଢ଼ିଆ ରହିବ, କାହିଁକିନା ତୃତୀୟାଧିପତି ଶୁକ୍ରଯୁକ୍ତ ଯେହେତୁ ରହିଛି, ଭାଇ ଭଉଣୀଙ୍କ ସହିତ ସରି ଆପଣଙ୍କର ଦ୍ୱିତୀୟାଧିପତି ଯେହେତୁ ଆପଣଙ୍କର ବୁଧ ଶୁକ୍ରଯୁକ୍ତ ଯେହେତୁ ରହିଛି, ଆପଣଙ୍କର ଭାଇ ଭଉଣୀଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ। ଶଳା ଶାଳୀ, ଶାଶୁଘର ସହିତ, ଶ୍ୱଶୁର ଘର ସହିତ ସମ୍ପର୍କ ଆପଣଙ୍କର ବହୁତ ସୁନ୍ଦର ଭାବରେ ଗତି କରିବାର ସମ୍ଭାବନା ଯୋଗ ରହୁଛି। ଯେତେବେଳକୁ ସାଙ୍ଗସାଥି ହେଉଛନ୍ତି କିମ୍ବା ଆପଣଙ୍କର ଅଫିସିଆଲି କୌଣସି ସମ୍ବନ୍ଧ ରହୁଛି, ସେଇଟାକୁ ବହୁତ ଜଗି ରଖିକି ଆପଣ ଚଳିବେ। ସେଇଥିରେ ଆପଣ ଟିକେ କେୟାରଫୁଲି ରହିବେ। ନେକ୍ସଟ ଆସିବା ସ୍ୱାସ୍ଥ୍ୟକୁ ନେଇକି। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଦେଖିବାକୁ ଯିବା, ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ କ୍ଷେତ୍ର ଆପଣଙ୍କର ମୋଟାମୋଟି ଶୁଭ ଫଳରେ ରହିଛି। ପୂର୍ବରୁ ରହିଥିବା ରୋଗ ବୈରାଗ୍ୟ ଏଇ ବର୍ଷ ଆପଣଙ୍କର କମିଯିବ। ଯେତିକି ଆଗକୁ ଥିଲା, ଆପଣ ବହୁତ ଇରିଟେଟ୍ ହୋଇଯାଉଥିଲେ, ମାଇଣ୍ଡ ଆପଣଙ୍କର କାମ କରୁନଥିଲା, ମେଣ୍ଟାଲି ଡିପ୍ରେସ୍ଡ ହେଇଯାଉଥିଲେ, ସବୁବେଳେ ଚିନ୍ତା ରହୁଥିଲା ମୋ ଦେହ ଖରାପ ହେଇଯାଇଛି, କ'ଣ କରିବି କ'ଣ ନାହିଁ, ଏଇଟା ଆପଣଙ୍କର କେୟାରଫୁଲ୍। ଆପଣଙ୍କର ଏଇ ବର୍ଷ ଏତେ ଟେନସନ୍ ନେବାର ନାହିଁ। ଦେହ ଠିକ୍ ଅଛି ଏବେ ଏଇ ବର୍ଷ ଆପଣଙ୍କର। ମାତ୍ର ଗୋଟେ ପ୍ରୋବ୍ଲେମ୍, ଆକ୍ସିଡେଣ୍ଟାଲ ପ୍ରୋନ୍। ଏବେ ନାହିଁ, ମେ ମାସ ପରେ ଜନ୍ମ ବୃହସ୍ପତି ଆସିଗଲେ ଆକ୍ସିଡେଣ୍ଟାଲ ପ୍ରୋନ୍ ରହିଯିବ। ତେଣୁ ବୃଷ ରାଶି ବ୍ୟକ୍ତିବିଶେଷମାନେ ଯେତେବେଳକୁ ଗାଡ଼ି ମଟର ଚଳାଚଳ କରିବେ, ଆପଣଙ୍କର ମେ ମାସ ପରଠାରୁ ବର୍ଷର ଶେଷ ପର୍ଯ୍ୟନ୍ତ ବହୁତ କେୟାରଫୁଲି ଚଳାଚଳ କରିବେ। ହେଲମେଟ୍ ସବୁବେଳେ ପିନ୍ଧିବେ, ନଚେତ୍ ଆପଣ ଯଦି ଫୋର୍ ହ୍ୱିଲର ଚଲାଉଛନ୍ତି, ସିଟ୍ ବେଲ୍ଟ ପିନ୍ଧିବେ। ସବୁ କ୍ଷେତ୍ରରେ ଆପଣଙ୍କ ଟିକେ ସଜାଗ ହେଇକି ରହିବେ, କାହିଁକିନା ଆକ୍ସିଡେଣ୍ଟ ବଢ଼ିବାର ସମ୍ଭାବନା ଯୋଗ ରହୁଛି। ଗୋଡ଼ ଉପରେ ଆଘାତ ପ୍ରାପ୍ତି ହେବାର ସମ୍ଭାବନା ଯୋଗ ରହୁଛି, ନଚେତ୍ କେଉଁଠି ଗୋଡ଼ ସ୍ଲିପ୍ କରି ପକେଇ ଦେବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ତେଣୁ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ବୃଷ ରାଶିର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆପଣଙ୍କର ଗତିବିଧି। ଏବେ ଆସନ୍ତୁ ଦେଖିନେବା ଆପଣଙ୍କର ପ୍ରତିକାର କ'ଣ କହୁଛି ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର। ଆପଣଙ୍କର ରାଶିଆଧିପତି ଯେହେତୁ ଶୁକ୍ର, ଆପଣଙ୍କର ଟ୍ରାଏ କରିବେ ଏହି ବର୍ଷ ଆପଣଙ୍କର ଯେକୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ଶୁଭ କାର୍ଯ୍ୟ କରନ୍ତୁ, ଯେକୌଣସି ଅଫିସିଆଲ ମିଟିଂ ହେଉ, ଯେକୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, କିଛି କାର୍ଯ୍ୟ ବି ନ କରନ୍ତୁ, କୁଆଡ଼େ ବୁଲିବାକୁ ବି ଯାଆନ୍ତୁ, ସବୁବେଳେ ଟ୍ରାଏ କରିବେ ହାତର ଏଇ ଜାଗାରେ ଆପଣଙ୍କର କିଛି ସେଣ୍ଟ ଲଗାଇବାକୁ। ଗୋଲାପ ପତ୍ର ହେଉ କିମ୍ବା କୌଣସି ପ୍ରକାର ସେଣ୍ଟ ଆପଣଙ୍କର। ଏମିତିରେ ତ ଆପଣ ଡ୍ରେସ୍ରେ ସେଣ୍ଟ ପକାଉଥିବେ, ପରଫ୍ୟୁମ୍ ଲଗାଉଥିବେ ନିଶ୍ଚିନ୍ତ ଭାବରେ ନିଶ୍ଚିନ୍ତ, ମାତ୍ର ଏଇଠି ଆପଣ ଟିକେ ସେଣ୍ଟ ଲଗାନ୍ତୁ, ଦେଖିବେ ବର୍ଷଟା ଯାକ ଆପଣଙ୍କର ବହୁତ ସ୍ମୁଥଲି ଆପଣଙ୍କର କଟିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ବୃଷ ରାଶିର ରାଶିଫଳ। ଏବେ ଆସନ୍ତୁ ଆମେ ନେକ୍ସଟ ଭିଡ଼ିଓଟା ଦେଖିବା ଆପଣଙ୍କର ମିଥୁନ ରାଶିର ରାଶିଫଳ। ମାତ୍ର ଆମର କାର୍ଯ୍ୟକ୍ରମ ଶେଷ ପୂର୍ବରୁ ମୋର ଏଇଠି ଗୋଟେ ଅନୁରୋଧ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବୃଷ ରାଶି ତେବେ ନିଶ୍ଚିନ୍ତ ଭାବରେ ଶୁଣନ୍ତୁ। ଯଦି ବି ଆପଣଙ୍କର ବୃଷ ରାଶି ନୁହନ୍ତି, ଆପଣଙ୍କର ବୃଷ ରାଶି ସାଙ୍ଗସାଥି, ଫ୍ୟାମିଲି, ରିଲେଟିଭ୍ ଯିଏ ମଧ୍ୟ ଅଛନ୍ତି ତାଙ୍କୁ ଏଇ ଭିଡ଼ିଓଟି ଆପଣଙ୍କର ଟ୍ୟାଗ୍ କରନ୍ତୁ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।